ଏ ଜାଣିଥି ଏ ମଣିଷ ଗୋଟେ ଏମିତି ଭଗବାନ ଏତେ ଦେଇକିରି ବି ତାଙ୍କର ଭାରି ଇଚ୍ଛା ଯେ ଭଗବାନଙ୍କ ପାଖରେ ତାହେଲେ କଣ କଣ ନ ହଉଥିବ। ମଣିଷର ଲୋଭ ରହିଛି ଟିକେ ଇନ୍ଦ୍ରପୁରରେ ଯାଇ ଉର୍ବଶୀ ମେନକାଙ୍କର ଟିକେ ଡ୍ୟାନ୍ସ ଦେଖିବ ବୋଲି। ମଣିଷ ଗଲା, ଉର୍ବଶୀ ମେନକା ଡ୍ୟାନ୍ସ କରୁଛନ୍ତି, ଇଏ ପୁରା ଦେଖିକି ମୁଗ୍ଧ। ଦିନ ବିଲି ସେଠି କିଛି ନାହିଁ, ରାତି ବିଲି କିଛି ନାହିଁ, ଦିନ ରାତି ଚାଲିଲା। ୟା ପେଟଟି ଗରମ ହେଲା, କହିଲା ଇମର୍ଜେନ୍ସି କେସ୍ ମୁଁ କୋଉଠି କରିବି। ଆଜ୍ଞା ଖୋଜୁ ଖୋଜୁ ତାକୁ ଜାଗାଟି ମିଳିଲା। ସେ 2 ନମ୍ବର କାର୍ଯ୍ୟଟି ଶେଷ କରି ଯେତେବେଳେ ପାଣି ପାଇଁ ଖୋଜେ, ପାଣି ତ ଆଉ ସେ ଇନ୍ଦ୍ରପୁରରେ ପାଣି ନାହିଁ। କଣ କରିବ ମଣିଷ? ମଣିଷ ଗୋଟେ ଗଲାବେଳକୁ କିଛି ବାଟ ଗଲାବେଳକୁ ଦେଖିଲା ଗୋଟେ ଘାସ, ଛନ ଛନ ଘାସ ହେଇକିରି ହେଇଛି। ସେଠି ଯେମିତି ଘାସ ପୁଳାଟେ ଓପାଡିଛି, ଗାଲ ମୁଟାକୁ ଢାଇକିନି ଗୋଟେ ଜାବଡା ବସିଲା। ଇଏ କହିଲା ଶଳା କିଏ ମତେ ଜାବଡାଟି ମାଇଲା। ତମେ ଦିନରେ କଣ ସ୍ୱପ୍ନ ଦେଖୁଛ? ମୋ ବାଳ କଣ କଲ କହିଲ ଦେଖିଲ?